ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ହେଉଛି ଝରଣାର ସ୍ରୋତ। ତାହେଲେ ଚାଲନ୍ତୁ ଏହି ବିଷୟବସ୍ତୁକୁ ଆରମ୍ଭ କରିବା। ଗୋଟିଏ ନିର୍ଦ୍ଦିଷ୍ଟ ବଳୟ ମଧ୍ୟରେ ନିଜକୁ ଆବଦ୍ଧ ରଖିଥିବା ଝରଣା ଯଦି ସୀମା ଟପି ଯାଏ, ଗୋଟିଏ ନିର୍ଦ୍ଦିଷ୍ଟ ବଳୟ ମଧ୍ୟରେ ନିଜକୁ ଆବଦ୍ଧ ରଖିଥିବା ଝରଣା ଯଦି ସୀମା ଟପି ଯାଏ, ନୀଳ ଆଖିଟିର ଇସାରାରେ ଯଦି କେବେ ଓହ୍ଲାଇ ଆସିବ ଜହ୍ନ, ନୀଳ କହିଁ ପାରିବ କି ବଞ୍ଚି? ନା ନା, ସେ ଦେଖିପାରିବନି ନୀଳ କହିଁ ଆଖିର ଲୁହ। ପୁଣି ଯଦି କେବେ ସମୟ ସାଗରରେ ଝଡ଼ ଉଠେ, ସମାଜ ରଣଭୂମିରେ ଯୁଦ୍ଧ ହୁଏ, ଗୋଟିଏ ପକ୍ଷର ପରାଜୟ ତ ନିଶ୍ଚିତ, ଆଉ ସେ ଜିତୁବାହାରୁ ପରାଜୟର ତିଳକ ସେ ହିଁ ଲଗାଇବ। କାରଣ ଯାହା ଏ ଦୁନିଆର ରୀତି, ଅଂଶୁମାଳି କେବଳ ପଦ୍ମାର, ନୀଳ କଇଁ କେବଳ ଚନ୍ଦ୍ରର। ଏ ଦୁନିଆରେ ମଣିଷ ଜନ୍ମରେ ଝରଣାର ପରି ମାତ୍ର ମଣିଷର ଇଚ୍ଛାର ପୂର୍ଣ୍ଣତା ପାଇଥାଏ ଯେ ସେ ଚାହେଁନି ଯୁଦ୍ଧ ହେବା ପାଇଁ, କାହା ଖୁସିର ପ୍ରାଚୀର ସେ ଚାହେଁନି ଭାଙ୍ଗିବାକୁ, କାହା ଆନନ୍ଦର ଘର ସୂର୍ଯ୍ୟର ପଦ୍ମାନ୍ତ ନ ହୋଇପାରିଲା ନାହିଁ, ସୂର୍ଯ୍ୟ ମୁଖିତ ହୋଇପାରିବ? ସ୍ନେହ ସବୁ ଶ୍ରାବଣ ହୋଇ କେବେ ବର୍ଷି ନଯିବ, ସମ୍ପର୍କର ସୂତାକ୍ଷ ସେମିତି ପ୍ରଲମ୍ବିତ ହୋଇଥିବ ମାଟିରୁ ଆକାଶ ଯାଏ, ସବୁ କଥା କୁହା ନଯାଇପାରିବା ଭଳି ସବୁ ସ୍ୱପ୍ନ କେବେ ସତ ହୁଏ ନା? ସ୍ୱପ୍ନ ଏକ ମରିଚିକା, ତୃଷ୍ଣା ମେଣ୍ଟାଇ ପାରେ ନା, ସେ ବାନ୍ତି ହେବାକୁ ଚାହେଁ ନା ସେମିତି ସମ୍ପର୍କର ମୁହଁରେ। ଯେଉଁଠାରୁ ମୁକୁଳିବା ଦିନ ବନ୍ଦୀଟିଏ ପରି କହିବିନି, ଆଜି ମୁଁ ମୁକ୍ତ ବରଂ ହୋଇଯିବି ମୃତ ପ୍ରାୟ। ତେଣୁ ସେ ଚାହେଁ ବିଶାଳ ହୃଦୟ ସାଗରରେ ବେଳାଭୂମି ଉପରେ ନିର୍ଜବ ଶାମୁକାଟିଏ ହୋଇ ସବୁଦିନ ପାଇଁ ପଡ଼ି ରହିବା ପାଇଁ, ଅବା ସୂର୍ଯ୍ୟମୁଖଟିଏ ହୋଇ ନୀତି ସୂର୍ଯ୍ୟର ସୁନେଲି କିରଣରେ ଭିଜିବା ପାଇଁ। ସେ ଚାହେଁ କେବଳ ଶାନ୍ତି ଶାନ୍ତି ଶାନ୍ତି।